କଟକ ଜିଲ୍ଲା କଣ୍ଟାପଡ଼ାରେ ମଧ୍ୟ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 105ତମ ଜୟନ୍ତୀ ପାଳିତ ହୋଇଯାଇଛି। କଣ୍ଟାପଡ଼ା ବ୍ଲକ ପ୍ରାଚୀ ପ୍ରଜ୍ଞା ପରିଷଦ ଅନୁକୂଲରେ ଅନୁଷ୍ଠିତ ଉତ୍ସବକୁ ପରିଷଦର ଟ୍ରଷ୍ଟି ଅସୀନ କୁମାର ମହାପାତ୍ର ସଭାପତିତ୍ୱ କରିଥିଲେ। ପରିଷଦର ସଭାପତି ପ୍ରଫେସର ଯୁଧିଷ୍ଠର ଖଟୁଆ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ବିଭିନ୍ନ ବିକାଶମୂଳକ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କଳ୍ପତରୁ ଖୁଣ୍ଟିଆ, ସମ୍ପାଦକ ଅନୁପ ସାମଲ, ଶିକ୍ଷାବିତ କୁସୁମ କୁମାରୀ ସାହୁ, ଶିକ୍ଷକ ଦିଲ୍ଲୀପ କୁମାର ବେହେରା, କବି ରାଧେଶ୍ୟାମ ମହାନ୍ତି ଓ ସମାଜସେବୀ ଅରୁଣ କୁମାର ସାହୁ ନିଜର ବକ୍ତବ୍ୟ ରଖିଥିଲେ। ଗ୍ରାମାଞ୍ଚଳ ବିକାଶ ପରିଷଦ ସଭାପତି ଆଜି ବିଜୁ ଜନତା ବିଜୁ ଜୟନ୍ତୀରେ ତାଙ୍କଠାରୁ କିଛି ବୁଝିନେବା। ବିଜୁ ବାବୁ ପ୍ରବାଦ ପୁରୁଷ ନାଁଟା ହିଁ ଯଥେଷ୍ଟ। ଓଡ଼ିଶା ଆଜି ପରିଚିତ ହୋଇଛି ସାରା ଭାରତ ବର୍ଷ, କାହିଁ ସାରା ବିଶ୍ୱରେ। ଆପଣମାନେ ସେଇ ନାଁରୁ ହିଁ ପରିଚିତ ଆରମ୍ଭ ହୋଇଛି ବିଜୁ ପଟ୍ଟନାୟକଙ୍କର, ଯାହା ଯୁବ ସମାଜ ପାଇଁ ଏକ ପ୍ରେରଣା ଆଦର୍ଶ ସ୍ୱରୂପ। ବିଜୁବାବୁଙ୍କ ନାଁ ହିଁ ଯଥେଷ୍ଟ, ସେଥିପାଇଁ ଦି ଟଲ୍ ମ୍ୟାନ୍ ଅଫ୍ ଓଡ଼ିଶା ବିଜୁ ପଟ୍ଟନାୟକ। ଖାଲି ଟଲ୍ ମ୍ୟାନ୍ ନୁହେଁ, ଉଚ୍ଚ ମନା ଥିଲେ ବିଜୁବାବୁ, ସେଥିରୁ ଶିଖିବାର ଅଛି। ଉଚ୍ଚ ଅଭିଳାଷୀ ହେବାର ଯୁବକମାନଙ୍କ ପାଖରେ ପ୍ରେରଣା ପହଞ୍ଚାଇଛି, ସାହସିକତା ହେବାର ଏକ ଆଶା ଦେଖାଇଛନ୍ତି ବିଜୁବାବୁ। ମୁଁ ଏତିକି କହିବାକୁ ଚାହେଁ ଆଜିର ଯୁବପିଢ଼ିଙ୍କୁ ଯେ ନିର୍ଲୋଭ ନିଃସ୍ୱାର୍ଥପର ହୋଇ ସାହସିକତାକୁ ନେଇ ରାଜନୀତି ହେଉ ସାମାଜିକ କ୍ଷେତ୍ରକୁ ଆଗେଇ ନେବା ପାଇଁ ବିଜୁବାବୁଙ୍କ ପ୍ରେରଣା ହିଁ ନିହାତି ଆବଶ୍ୟକ। ବନ୍ଦେ ଉତ୍କଳ ଜନନୀ, ବିଜୁବାବୁ ଅମର ରହେ, ବିଜୁବାବୁ ଅମର ରହେ, ବିଜୁବାବୁ ଅମର। ସମଗ୍ର ଭାରତବର୍ଷର ଐତିହ୍ୟ ବନ୍ଦର ହୋଇଛି, ତାହା ବିଜୁବାବୁଙ୍କର ଅବଦାନ ଏବଂ ଭୁବନେଶ୍ୱର ସୈନିକ ସ୍କୁଲ ଏବଂ ରାଉରକେଲାର ଇସ୍ପାତ କାରଖାନା ସବୁ କାର୍ଯ୍ୟ ତାଙ୍କରି, ଏବଂ ଯୁବକମାନଙ୍କୁ ଛାତ୍ରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, କାରଣ ସେ ଚିନ୍ତା ଚିନ୍ତନ ତାଙ୍କର ଥିଲା। ସେ ଠିକ ଭାବରେ ବୁଝିଥିଲେ ଯେ ଛାତ୍ରମାନେ ହେଉଛନ୍ତି ଜାତି ନନ୍ଦୀ ଘୋଷର ଯୋଗ୍ୟତମ ସାରଥୀ। କଟକ ଜିଲ୍ଲା କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।